ବର୍ଷା ବର୍ଷା କେମିତି ହୁଏ ଓ ବାଦଲ କେମିତି ବନିଥାଏ? ପୃଥିବୀର ଏମିତି ବହୁତ ପ୍ରକ୍ରିୟା ଅଛି, ଯାହା ଦେଖିବାକୁ ବହୁତ ସରଳ ଲାଗିଥାଏ, କିନ୍ତୁ ସେ ବ୍ରହ୍ମାଣ୍ଡର ସବୁଠାରୁ ଜଟିଳ ପ୍ରକ୍ରିୟା ମଧ୍ୟରୁ ଗୋଟିଏ ହୋଇଥାଏ, ଯାହା ବିନା ଜୀବନର କଳ୍ପନା କରାଯାଇପାରିବ ନାହିଁ। ଏହି ପ୍ରକ୍ରିୟା ମଧ୍ୟରୁ ଗୋଟିଏ ପ୍ରକ୍ରିୟା ହେଲା ବର୍ଷା। ତ ଚାଲନ୍ତୁ, ଆଜି ଆମେ ବ୍ରହ୍ମାଣ୍ଡର ଏହି ବିଚିତ୍ର ରହସ୍ୟ ବିଷୟରେ ଜାଣିବା, ଯାହାକି ଆମେ ଜାଣିଛେ ପୃଥିବୀ ପୃଷ୍ଠରେ ହେଉଥିବା ବର୍ଷା ପାଣି ରୂପରେ ହୋଇଥାଏ। ପୃଥିବୀ ପୃଷ୍ଠରେ ଥିବା ପାଣି ବାଷ୍ପିତ ହୋଇ ଉପରକୁ ଯାଇ ଆଉ ଥଣ୍ଡା ହୋଇ ପାଣି ରୂପରେ ଧରିତ୍ରୀ ଉପରେ ପଡ଼ିଥାଏ। କିନ୍ତୁ ଏହି ପାଣି ଆକାଶରେ କିପରି ପହଞ୍ଚିଥାଏ? ସୂର୍ଯ୍ୟଙ୍କର କିରଣ ଆମ ପୃଥିବୀକୁ ଗରମ କରିଥାଏ, ଯାହାଦ୍ୱାରା ପାଣିର ପାର୍ଟିକିଲ୍ ଗରମ ହୋଇ ବାଷ୍ପରେ ପରିଣତ ହୋଇଥାଏ। ଏହି ବାଷ୍ପ ଏତେ ହାଲୁକା ହୋଇଥାଏ ଯେ ଏହି ବାଷ୍ପ ଧୀରେ ଧୀରେ ଆକାଶକୁ ଚାଲି ଯାଇଥାଏ। ପ୍ରତି 1000 ଫୁଟରେ ଟେମ୍ପରେଚର 5.5 ଡିଗ୍ରୀ କମ୍ ହୋଇଥାଏ। ବାଷ୍ପ ଉପରକୁ ଉଠି ଥଣ୍ଡା ହୋଇଯାଇଥାଏ। ପାଣିର ଏହି ଛୋଟ ଛୋଟ ପାର୍ଟିକିଲ୍ ଯେତେବେଳେ ମିଶିଥାଏ, ତାହା ବାଦଲରେ ପରିଣତ ହୋଇଥାଏ। ଆଉ ଏହି ପାର୍ଟିକିଲ୍ ଏତେ ହାଲୁକା ହୋଇଥାଏ କି ଏହା ଅତି ସହଜରେ ଆକାଶରେ ଉଡ଼ିଥାଏ। ଏହାକୁ ପୃଥିବୀ ପୃଷ୍ଠରେ ପଡ଼ିବାକୁ ହେଲେ ବହୁତ ପାର୍ଟିକିଲ୍ ମିଶି ଏକ କ୍ରିଷ୍ଟାଲରେ ପରିଣତ ହୋଇଥାଏ। ବର୍ଷା କରିବା ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ବ୍ରହ୍ମାଣ୍ଡରୁ ଆସୁଥିବା ଏହି ଛୋଟ ଛୋଟ ପାର୍ଟିକିଲ୍ ମାନ ନିଭାଇଥାନ୍ତି। ବ୍ରହ୍ମାଣ୍ଡରୁ ଡେଲି 2000 କେଜି ଏହି ପାର୍ଟିକିଲ୍ ପୃଥିବୀର ବାୟୁମଣ୍ଡଳ ଆଡ଼କୁ ଆସିଥାଏ। ଏହି ପାର୍ଟିକିଲ୍ ଏତେ ଛୋଟ ହୋଇଥାଏ କି ଏହାକୁ କମ୍ ଫ୍ରିକ୍ସନର ସାମ୍ନା କରିବାକୁ ପଡ଼ିଥାଏ। ଏହି ପାର୍ଟିକିଲ୍ ଧୀରେ ଧୀରେ ବାଦଲରେ ମିଶି ଯାଇଥାଏ ଆଉ ପାର୍ଟିକିଲ୍ ମାନ ବାଦଲରେ କ୍ରିଷ୍ଟାଲ ବନାଇବା ପାଇଁ ସାହାଯ୍ୟ କରିଥାଏ। ଆଉ ଏହି ପ୍ରକ୍ରିୟା ଦିନରେ କୋଟି କୋଟି ଥର ହୋଇଥାଏ। ଏହି ଛୋଟ ଛୋଟ କ୍ରିଷ୍ଟାଲ ମିଶି ବରଫ ହୋଇଥାଏ। ଆଉ ଯେତେବେଳେ ବରଫର ଓଜନ ଅଧିକ ହୋଇଥାଏ, ତାହା ପୃଥିବୀ ଆଡ଼କୁ ପଡ଼ିଥାଏ। ଯେମିତିକି ଏହି ବରଫ ପୃଥିବୀ ଆଡ଼କୁ ଆସିଥାଏ, ତ ବାୟୁମଣ୍ଡଳ ଟେମ୍ପରେଚର ସ୍ତର ଅନୁସାରେ ଅଧିକ ହୋଇଥାଏ। ଏହି ବରଫକୁ ଅଧିକ ଟେମ୍ପରେଚରର ସାମ୍ନା କରିବାକୁ ପଡ଼ିଥାଏ ଆଉ ବରଫ ଧୀରେ ଧୀରେ ତରଳିଥାଏ। ଆଉ ଏହି ବରଫ ଛୋଟ ଛୋଟ ପାଣି ରୂପରେ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯାହାକୁ କି ଆମେ ବର୍ଷା କହିଥାଉ। ପୃଥିବୀ ପୃଷ୍ଠରେ ଥିବା ପାଣି ବହୁଳ ପରିମାଣରେ ବର୍ଷା ରୂପରେ ଆସିଥାଏ। କ'ଣ ଆପଣ ଜାଣିଛନ୍ତି କି ପ୍ରତ୍ୟେକ ସମୟରେ ଲକ୍ଷ ଲକ୍ଷ ଟନ୍ ପାଣି ଆକାଶରେ ମହଜୁଦ ହୋଇଥାଏ? ଆମ ଶରୀରରେ 60 ଭାଗରୁ ଅଧିକ ପାଣି ରହିଥାଏ। ତ ଆମେ ବି ଏହି ବର୍ଷା ଚକ୍ରର ଏକ ଅଂଶ ରହିଅଛୁ। ଆଉ ଏହି ପାଣି ସେବେଠାରୁ ରିସାଇକେଲ ହୋଇ ଆସୁଛି କି ଯେବେଠାରୁ ପୃଥିବୀ ପୃଷ୍ଠରେ ପ୍ରଥମ ଥର ପାଣିର ଜନ୍ମ ହୋଇଛି। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।